ପଶ୍ଚିମବଙ୍ଗରେ ଏବେ କୁନି କୁନି ପିଲାଙ୍କ ମଧ୍ୟାହ୍ନ ଭୋଜନରୁ ମଧ୍ୟ ଲୁଟିନେଲେ। ମିଡ୍ ଡେ ମିଲ୍ର 100 କୋଟି ଟଙ୍କାର ଅନିୟମିତତା। ପିଲାଙ୍କୁ ଦିଆଯାଉଥିବା ଖାଦ୍ୟରେ ଖରାପ ସାମଗ୍ରୀର କରାଯାଉଛି ବ୍ୟବହାର। ପଶ୍ଚିମବଙ୍ଗରେ କୁନି କୁନି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ମିଡ୍ ଡେ ମିଲ୍ରେ ବଡ଼ ଅନିୟମିତତା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯୁଗ୍ମ ସମୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନୁସାରେ ସ୍କୁଲର ପିଲାମାନଙ୍କୁ ମଧ୍ୟାହ୍ନରେ ପୌଷ୍ଟିକ ଭୋଜନ ପ୍ରଦାନ କରାଯାଇଥାଏ। 2022 ଏପ୍ରିଲ ମାସରୁ ସେପ୍ଟେମ୍ବର ଯାଏଁ 100 କୋଟି ମିଡ୍ ଡେ ମିଲ୍ରେ ବ୍ୟାପକ ଅନିୟମିତତା ହୋଇଥିବା ସମ୍ପର୍କରେ ଜଣାପଡ଼ିଛି। ଏହି ଅନିୟମିତତା ପାଖାପାଖି 100 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପାଖାପାଖି 100 କୋଟି ଟଙ୍କା ମୂଲ୍ୟର ମିଡ୍ ଡେ ମିଲ୍ସର ଅତିରିକ୍ତ ରିପୋର୍ଟିଂ କରାଯାଇଛି। ଏହା ଜାଲ୍ ତଥ୍ୟ ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏଥିପାଇଁ ଜଏଣ୍ଟ ରିଭ୍ୟୁ କମିଶନ ଗଠନ କରିଛନ୍ତି। ଗତ ଜାନୁଆରୀ ମାସରେ ଏହାର ଗଠନ କରାଯାଇଛି। ଏହି ମିଡ୍ ଡେ ମିଲ୍ ଯୋଜନା ପାଇଁ ଯେଉଁ ଫଣ୍ଡ ଜାରି କରାଯାଇଥିଲା ତାକୁ ଅନ୍ୟ କେଉଁଥିପାଇଁ ଡାଇଭର୍ଟ କରାଯାଇଥିବାର ମଧ୍ୟ ଅଭିଯୋଗ ରହିଛି। ଏହି ଫଣ୍ଡରେ ଅଗ୍ନିକାଣ୍ଡ ପାଇଁ ସହାୟତା ରାଶି ପ୍ରଦାନ କରାଯାଇଥିବା ଅଭିଯୋଗ ରହିଛି। ଚାଉଳ ଓ ଡାଲି ତଥା ପରିବା କମ୍ ମାତ୍ରାରେ କ୍ରୟ କରାଯାଉଥିବା ସମ୍ପର୍କରେ ମଧ୍ୟ ସୂଚନା ମିଳିଛି। ସେହିପରି ଲୁଣ ଓ ମସଲା ଆଦି ଏକ୍ସପାଇରି ଉତ୍ପାଦନ ମଧ୍ୟ ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଗତ ଏପ୍ରିଲ ମାସ 24 ତାରିଖ ଦିନ ନିଜର ଗଭୀର ଉଦ୍ବେଗ ସମ୍ପର୍କରେ ରାଜ୍ୟର ତୃଣମୂଳ କଂଗ୍ରେସ ସରକାରଙ୍କୁ ଅବଗତ କରାଇଦେଇଛି। କେବଳ ସେତିକି ନୁହେଁ, କେଉଁ କେଉଁ ସ୍ଥାନରେ ଅନିୟମିତତା ଓ ଦୁର୍ନୀତି ହୋଇଛି ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। କମ୍ ସଂଖ୍ୟାରେ ମିଡ୍ ଡେ ମିଲ୍ ପ୍ରଦାନ କରି ସଂଖ୍ୟାକୁ ଖୁବ୍ ବଢ଼ାଇ ରିପୋର୍ଟ ପ୍ରଦାନ କରାଯିବା କାରଣରୁ ଆର୍ଥିକ ଅନିୟମିତତା ହୋଇଥିବା ନେଇ ମଧ୍ୟ ରେଖାଙ୍କିତ କରାଯାଇଛି। ଏହାର ଜବାବରେ ମମତା ବାନାର୍ଜୀ ସରକାର କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ସ୍ଥାନୀୟ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ମାନଙ୍କୁ ଏହି ଅନିୟମିତତାଗୁଡ଼ିକୁ ଅଧ୍ୟୟନ କରିବାକୁ କୁହାଯାଇଛି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।